ଶ୍ରୀମଦ୍ ଭାଗବତରୁ ମିଳିଥିବା 10ଟି ଅମୂଲ୍ୟ ବିଚାର। ନମ୍ବର 1। ଦୁଇ ପ୍ରକାର ଲୋକ ଏହି ଦୁନିଆରେ ସ୍ୱର୍ଗଠାରୁ ବି ଉପରେ ଥାଆନ୍ତି। ଜଣେ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଥାଏ, ଅନ୍ୟ ଜଣେ ଯିଏ ଗରିବ ହୋଇ ମଧ୍ୟ ଯଥାସମ୍ଭବ ଦାନ କରୁଥାଏ। ନମ୍ବର 2। ଯେତେବେଳେ ତୁମେ ଭବିଷ୍ୟତକୁ ସ୍ପଷ୍ଟ ଭାବେ ଦେଖି ନ ପାରିବ, ସେତେବେଳେ ତୁମର ବର୍ତ୍ତମାନକୁ ଉତ୍ତମ କରିବାକୁ ଚେଷ୍ଟା କର। ନମ୍ବର 3। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏହିସବୁଠାରୁ ଆପଣ ଯେତେ ଦୂରରେ ରହିବେ ସେତିକି ଖୁସିରେ ରହିବେ। ନମ୍ବର 4। ଯଥାସମ୍ଭବ ଚୁପ୍ ରୁହ, କାରଣ ମନୁଷ୍ୟର ଜିଭ ଅଧିକ ଅପରାଧ କରିଥାଏ। ନମ୍ବର 5। ଯେଉଁ ଲୋକ ବୁଦ୍ଧି ଛାଡ଼ି ଭାବନାରେ ରୁହନ୍ତି, ତାଙ୍କୁ କେହି ବି ମୂର୍ଖ ବନାଇ ପାରେ। ନମ୍ବର 6। ନା ତ ଏହି ଶରୀର ତୁମର, ନା ତ ଏହି ଶରୀରର ମାଲିକ ତୁମେ। ପଞ୍ଚତତ୍ତ୍ୱରେ ବନା ହୋଇଥିବା ଶରୀର ଗୋଟିଏ ଦିନ ପଞ୍ଚତତ୍ତ୍ୱରେ ମିଶିଯିବ। ତୁମର ଅଧିକାର ତୁମର କର୍ମ ଉପରେ, ସେଥିଲାଗି ଭଲ କର୍ମ କରିଚାଲ। ନମ୍ବର 7। ସମୟ ପୂର୍ବରୁ ହାସଲ ହୋଇଥିବା ଜିନିଷ ଗୁଡ଼ିକର ମୂଲ୍ୟ କମିଯାଏ। ସମୟ ପରେ ମିଳୁଥିବା ଜିନିଷର ମହତ୍ତ୍ୱ ନଥାଏ। ସେଥିଲାଗି ସମୟର ସମ୍ମାନ କରି ଠିକ୍ ସମୟରେ ଠିକ୍ କାମ କରିବା ଆବଶ୍ୟକ। ନମ୍ବର 8। ସବୁ ସମୟରେ ନିଜର କାମନା ଓ ଇଚ୍ଛାରେ ଡୁବି ରହିବା ହିଁ ମନୁଷ୍ୟର ସବୁ ଦୁଃଖର କାରଣ। ଯଦି ମନୁଷ୍ୟ ଏହିଠାରୁ ମୁକ୍ତ ହୋଇ ନିଜର କର୍ତ୍ତବ୍ୟ କରେ, ତାହେଲେ ମନୁଷ୍ୟ ଜୀବନରେ ଖୁସି ପାଇପାରିବ। ନମ୍ବର 9। ଅଧିକ ଖୁସି କିମ୍ବା ଅଧିକ ଦୁଃଖୀ ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏହି ଦୁଇଟି ପରିସ୍ଥିତି ଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ଆଉ ହଁ, ନମ୍ବର 10 ଶୁଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନମ୍ବର 10। ଏକ ପକ୍ଷୀ ଜୀବିତ ଥିବାବେଳେ ପିମ୍ପୁଡ଼ିକୁ ଖାଇଥାଏ, ପୁଣି ସେହି ପକ୍ଷୀ ଯେବେ ମରିଯାଏ ତ ପିମ୍ପୁଡ଼ି ତାକୁ ଖାଇଯାଏ, କାରଣ ଦୁନିଆରେ କର୍ମର ସିଦ୍ଧାନ୍ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।